आसंतु शुणिबा +2 आर्ट्स CHSC रे पास करिथिबा CTG रो थर्ड टॉपर अजय कुमार बेहरांक मुहरु किछि वार्ता। ମୁଁ ଅଜୟ କୁମାର ବେହେରା, ବାପା ଶିରପାଣି ବେହେରା, ଜଣେ ଶିକ୍ଷକ, ମା ସୁଲୋଚନା ବେହେରା ଜଣେ ଗୃହିଣୀ। ମୁଁ କେନ୍ଦୁଝର ହାୟର ସେକେଣ୍ଡାରୀ ସ୍କୁଲ ଆର୍ଟ୍ସ ବିଭାଗରେ ପଢ଼ୁଥିଲି। ମୁଁ 77 ପଟେ ରହୁଛି, ଏଥିରେ ମୁଁ ବହୁତ ଖୁସି ଅଛି। ମୁଁ ପ୍ରଥମତଃ ବାପା ମାଆଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି, ଯେଉଁମାନେ କି ମୋତେ ଏଠାରେ ପଢ଼ିବା ପାଇଁ ସୁଯୋଗ ଦେଲେ, ଏବଂ ଦ୍ୱିତୀୟତଃ ମୁଁ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି, ଯେଉଁମାନେ ପ୍ରତ୍ୟେକ ସମୟରେ ମୋତେ ଗାଇଡ଼ କରିଛନ୍ତି ଏବଂ ଶିକ୍ଷାଗତ ପ୍ରୋବ୍ଲେମ୍ ସବୁ ସଲ୍ଭ କରିଛନ୍ତି। ଏବଂ ଦ୍ୱିତୀୟ ବଡ଼ କଥା ହେଲା ମୁଁ ହଷ୍ଟେଲ ରହୁଥିଲି, ଯାହାଫଳରେ ହଷ୍ଟେଲର ପାଠପଢ଼ା ପରିବେଶ ବହୁତ ଭଲ, ଯାହାଫଳରେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ପଢ଼ି ପାରୁଥିଲି ଏବଂ ମନ ଦେଇ ମଧ୍ୟ ପଢ଼ି ପାରୁଥିଲି। ତେଣୁ ଏତେ ପଢ଼ିଲା ପରେ 77% ରଖୁଛି ତ ବହୁତ ଖୁସି ମଧ୍ୟ ଅଛି ଏବଂ ମୁଁ ଛୋଟବେଳୁ ଶିକ୍ଷକ ହେବା ପାଇଁ ଆଶା ରଖୁଛି, ତ ମୁଁ ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛି। To know more about our channel CTZ Keonjhar TV, please like, share and subscribe and also press the bell icon.